ये शिवलिंग बहुत भितर छुआ यहाँ तो लाइट जलुनी ना आउ मुझे पशिपारि ना भितर यहाँ गोटे गुंफा अच्छी मो मोबाइल फ्लाश भी फेगला आस आस जा जय जगन्नाथ आपन को स्वागत करुच्ची मोर एक नुआ वीडियो को आम आज जीवा कोरापुट जिला लखीमपुर आगु गोटे जगह अच्छी सहस्र शिवलिंग कुटुणी पदर सेठिकी जीवा से जगह केमती कौन ता विशेषता कौन आउ से जगह कौन पाई फेमस टे बुलिकी देखा चलते से जगह जीवा से जगह आपन सब डायरेक्ट सेठू कथा भी चलते Baby, I know all your secrets, but you tell me stupid lies. Oh, you think you can escape now. आपन स्वागत करुच्ची मु कुटुणी पदर मुझे पहुँच जाइए कुटुणी पदर सहस्र शिवलिंग मंदिर पाखे चलते ऊपर को जावा जगह टे एक्सप्लोर करवा आउ गोटे भल कि टूरटे करवा आउ वीडियो स्टार्ट करने आगे जी आगुरी मुझे गोटे रिक्वेस्ट करुच्ची मो चैनल को लाइक एंड सब्सक्राइब एंड शेयर करूँ जहाँकि मत मोटिवेट कर वीडियो बनवाई चलते चलतु यहीटा से एंट्री पॉइंट आउ भितर को जावा एक्सप्लोर करवा चलो चप्पल ऊपर रखियो एटी बहुत पहाच एटी केते पहाच हो ये आज खरा भी ना पागटा भल अच्छे पूरा आज भल टे जगह बुलवा देखा पाहाच पाहाच गोष्ठी केन्द्र कुटुणी पदर जगह ना कुटुणी पदर एक्चुअली आज क्लाइमेट बहुत सुंदर अच्छे बहुत सुंदर लगुच खरा जमा ना देखो डिस्टेंस गाँटा केमती कौन सेपटे खरा होपटे छाई अच्छी वर्षा उठे पहाड़ उपर छोट पहाड़टा ऊपर अच्छी जगह एबे नुआ नुआ डेभलपमेंट जगहटा है जहाँ कौन शुणा पाइले गाँव लोक ठार मौसी बस बसंत ये कौन गोटे मंदिर भोजी कर खाऊँ देखु ये चपल रखी दी भारी आम आसी पहुँची गले सहस्र शिवलिंग कुटुणी पदर पाखरे चल भितर जा ओहो यहीटा है कुटुणी पदर सहस्र शिवलिंग ये देखो कितने बड़ा शिवलिंग यहाँ देखो केते शिवलिंग पूछे चलती तो ना कौन बबलू अच्छा ये आउ कौटे अच्छी भितर अच्छा अच्छा चलो बुले दे टे चलो यहीटा गोटे जगह यहीटा एमती जगह अच्छी ये मेन जगह भितर भितर गुंफा भितर जा अच्छा ये पर देखा जाइ लाइट नहीं हो केते बार जाइबो भितर को पाखे पाखे कौन अच्छी भितर मोबाइल वीडियो चलती आउ आसुँच से लाइट लगे जा आम ये देखी दिया चले है कथा जी भितर गला हाँ बड़ दुर्गा जगन्नाथ अनंत स्पट ये प्रति बई पुष्णी मन कुटुणी पदर गाँव अनंत विष्णु
ଇଏ ହେଲା ସହସ୍ର ଶିବଲିଙ୍ଗ। ଏଇଟା ଶିବଙ୍କର ଡମ୍ବୁର, ସେଠି ତ୍ରିଶୂଳ ଅଛି, ଏମିତି ରକମ ଆଜ୍ଞା ଶିବଙ୍କର ଅନାବନା ସତମତା ସବୁ କୋଟା କୋଟା ଶିବଙ୍କର ଶକ୍ତିଟା ଅଛି। ଯିଏ ଆକୁ ମାନେ ବଡ଼ ଭକ୍ତ ଜଣେ ଏଠି ଥିଲେ। ଭଗବାନଙ୍କର ପରମ ଭକ୍ତ ଜଣେ ଥିଲେ। କାଢ଼ ଆଜ୍ଞା ଫଟୋ କାଢ଼। ଆପଣ କୁହନ୍ତୁ, ଆପଣଙ୍କୁ ମୁଁ ଆପଣଙ୍କୁ ରେକର୍ଡ କରୁଛି। ଆଜ୍ଞା ତ ବଡ଼ ଦୁର୍ଗା ଆଜ୍ଞା ମା ତାରିଣୀ ଯାତ୍ରା ହେବ ଆଜ୍ଞା 20 ଦିନ ଗଲା ପରେ। ଭିତରୁ ଯାଇ ହବ? ଆସ ଆଜ୍ଞା କାଢ଼ ଆଜ୍ଞା। ଆଜ୍ଞା ସବୁ ଆଜ୍ଞା ଦେଖ ଆଉ ତା ବଣ ଦୁର୍ଗାଙ୍କର ଶଙ୍ଖ, ବଣ ଦୁର୍ଗା ମାତା, ତାର ପତି ବହି, ଏଇଟା କୁଟୁଣି ବନା ଆଜ୍ଞା। ଆଜ୍ଞା ତେବେ ଆଜ୍ଞା ଗାଁ ନା କୁଟୁଣି ପଦର ବୋଲିକରି କହିବାଟା ଅନନ୍ତ ନାରାୟଣ, ଅନନ୍ତ ଶୟନ, ଇନ୍ଦ୍ର ଦେବତା, ବଣ ଦୁର୍ଗା, ଅନନ୍ତ ଶୟନ, ପଦ୍ମନାଭ, ଶିବଲିଙ୍ଗ ଏଣେ ତେଣେ ଅଛି ଆଜ୍ଞା। ଏଟା ସବୁ କହିପାରି ହେବ ନା। ଏଇଟା ନାଗ, ଏଇଟା ଶିବଙ୍କର, ସବୁ ଶିବଙ୍କର ମହିମାରେ କୋଟା କୋଟା ଅଛି ଆଜ୍ଞା। କେତେ ବର୍ଷ ହେଲାଣି ଏଠି ହେଲାଣି ଏମିତି? ଏଇଟା ପୁଣାଟାକୁ ବାବା କହିହେବ ନାହିଁ। ତଥାପି ଆପଣ? ମୁଇଁ ଥିବାଟା 34 ବର୍ଷ ଆଚ୍ଛା। ସଫା କରବାଟା, ତାପରେ ପିଲା ବେଳଠୁ ଜାଣବାଟା। ଆପଣ 34 ବର୍ଷ ହେଲା ଅଛନ୍ତି? 34 ବର୍ଷ ମା ବାପା ନଥିବା ଆଗରେ ମୋର ପୂଜା ଚାଲିଛି। ଆଜ୍ଞା। କି ପୂଜା କରୁଛୁ ଧୋଇବାଟା କି ପୋଛା ପୋଛି କରବାଟା। ଏଇ ପଥର ପାଇଁ ଏଟା ହେଇଛି କୁଟୁଣି ପଥର ନା? ହଁ ଆଜ୍ଞା ସେମିତି ଆଜ୍ଞା। ତାର ନାଁ ନେଇକରି ତା ନାଁ ସେ ଗୋଟେ ମୁଷଳ ଅଛି। ହଁ ବଢିଆ ଜାଗାଟା ହେଇଛି ଆପଣଙ୍କ ଜାଗା ଏଠି। ତମକୁ ଦ୍ୱାରା ଆଜ୍ଞା ଭଗବାନଙ୍କ ଦୟା। ସେ ଘରେ ବି ସବୁ ଜାନି ଯାତ୍ରାଟା ଅଛି ଆଜ୍ଞା। ଆଚ୍ଛା ସେପଟେ କାତି ଖଣ୍ଡା ସବୁ ଟାଙ୍ଗି ଟାଙ୍ଗି। ହଉ ଆଉ ଥାନ୍ତୁ ଟିକେ ବୁଲିକି ଆସି ଆପଣ କଥା ହେବି ଆଉ ଥରେ। ଗୁମ୍ପାରେ ବି ଦେଖି ଗଲେ ଦେଖିଛ ଆଜ୍ଞା, ସେଠି ଶିବଲିଙ୍ଗ ମାନେ ରହିଯାଇଛି। ଆଉ ସେ ଗୋଟେ ଗୋଟେଶ୍ୱର ବୋଲି ଲିଙ୍ଗ ଅଛି ଆଜ୍ଞା। କୋଉପଟେ କହିଲେ? ଏଇ ସେପଟେ ଅଛି ଆଜ୍ଞା। ସେପଟେ ଯିବା ଦେଖିବା। ଯିବା ଗୁମ୍ଫା ଯିବା। ଏଇ ଡଙ୍ଗର ଉପରେ ବି 20-25ଟା ଲିଙ୍ଗ ଅଧିକା ଅଛି। ଏଇଟା ହିଁ ଥିଲା କୁଟୁଣି ପଦର। ଆଉ ଦେଖନ୍ତୁ ଏଠି କେତେ ସହସ୍ର ଶିବଲିଙ୍ଗ, କେତେ ଶିବଲିଙ୍ଗ ଥିଲା ଏଠି। ଆଉ ଏଇଟା ହେଲା ପାହାଡ଼ ଉପରୁ। କେତେ ଲିଙ୍ଗ ଅଛି? ଉପରେ ବି ଲିଙ୍ଗ ଅଛି? ଅଛି ଆଜ୍ଞା 20-25 ଅଧିକ ହେବ ଆଜ୍ଞା ଲିଙ୍ଗ ଅଛି। ଏଠି ଟୋଟାଲ କେତେ ଅଛି? ଏଠି ଅଛି ଆଜ୍ଞା ସହସ୍ର ବୋଲୁଛି ଆଜ୍ଞା। ଏଠି ଅଛି ତାପରେ ହେ ଦେଖ ସେଠି ପତାକା ବନ୍ଧା ହେଇଛି। ସେଠି ପତାକା ବନ୍ଧା ହେଇଛି ଆଜ୍ଞା। ଏଠି କଣ ଖଣ୍ଡା ଫଣ୍ଡା ଥୁଆ ହେଇଛି? ସେଠି ଗୋଟେ 70-80ଟା ଲିଙ୍ଗ ଥିବ ସେଠି ଅଛି। ଏଠି କଣ ଖଣ୍ଡା ଫଣ୍ଡା ରଖିଛନ୍ତି? আর এই ଗୋଟେ 20-25ଟା ଲିଙ୍ଗ ଏଠି ଅଛି। ନଦୀ କଣ୍ଡରେ ଡଙ୍ଗର ତଳେ ଅଛି। ତାପରେ ଏ ଗୋଟେ ନଦୀ ଗୋଟେ 70 କି 80ଟା ସେଠି ଲିଙ୍ଗ ଅଛି ଆଜ୍ଞା। ଦେଖିଲେ ସତ ଆଜ୍ଞା, ନ ଦେଖିଲେ କିଛି ନାହିଁ। ଏଇଟା ଗୋଟେ 1000 ଅଛି ଆଜ୍ଞା ଖଣ୍ଡା। ଖଣ୍ଡା 1000 ଖଣ୍ଡା ଅଛି? 1000 ଖଣ୍ଡା ଅଛି ଆଜ୍ଞା। 1000 ଅଛି ଆଜ୍ଞା। ସବୁ ଏଟା ଗୋଟେ ଥୋପା ହେଇଛି। ସବୁ ଏଟା ଲେଖା ହେଇଛି 1000। ଏଇଟା ସବୁ ରହିଯାଇଛି ଆଜ୍ଞା ଦାଦି ଅଜା କାଲଟା। ଖଣ୍ଡା କଣ ହୁଏ? ଗୋଟେ ଏଟା ଯାତ୍ରା ହବ ଆଜ୍ଞା। ଓହୋ ଯାତ୍ରା ଟାଇମରେ ୟୁଜ କରନ୍ତି। ବଣ ଦୁର୍ଗା ଦେଖ ଏଟା ମାନେ ସେ କଣ୍ଟା ମାନେ ଗାଦିଆ ଅଛି ନାଇଁ କି? ଏଇଟା ସବୁ ଆରି ପୂର୍ବେ ସବୁ ସେ 10 ଗଲେ ତାକୁ ସେଠି ବସାଇବାଟା ବି। ହଁ ଯେ ଦୋଷ କରିବ ତା ବସେଇବେ ଏଠି। ବସାଇବେ। ସତ ହେଲେ ତାକୁ ତାର ସତ୍ୟ ଦ୍ୱାରରେ ତାକୁ ରକ୍ତ ବାହାରବ, ତାକୁ ଜଣା ପଡା ହବ। ଆଚ୍ଛା ଆଚ୍ଛା। ତାପରେ ଏମିତି ରକମରେ ତାର ଜାନି ଯାତ୍ରା ଚାଲିଛି। ତାର ସେମିତି ଯାତ୍ରାରେ ତାକୁ ବାହାର କରି କଣ ଗୋଟେ କରାହବ ଆଜ୍ଞା। ଏଇଟା ଗାଁ ଉପରେ ଏମିତି ଭିଉଟା ଦେଖନ୍ତୁ କେତେ ସୁନ୍ଦର ଜାଗା ଏଇଟା। ଇଏ ହେଲା କୁଟୁଣି ପଥର। ଏଇଟା ଘର ହେଇଯାଇଛି 4 ବର୍ଷ ହେଲାଣି। ଯିବା ଯିବା। ଆମ ପିଲା ଆସନ୍ତୁ ଯିବା। ଇଏ ସବୁ ଶିବଲିଙ୍ଗ? ଗୋଡ଼ ବାଜିବ ଶିବଲିଙ୍ଗରେ। ରୁହ ଠିକ ହେଲା। ଇଏ ଥିଲା ଆମର କୁଟୁଣି ପଦର ସହସ୍ର ଶିବଲିଙ୍ଗ ମନ୍ଦିର। ଆମେ ଏଠି ଆସିଥିଲେ ଆଉ ଟିକେ ଭଲ ଟିକେ ଏକ୍ସପ୍ଲୋର କଲେ ଆଉ ଟିକେ ଭଲ କି କଭର କଲେ। ମୋ ପଛରେ ଦେଖିପାରନ୍ତି ସବୁ କେମିତି ସବୁ ଅଛି। ଇଏ ହିଁ ଥିଲା ଆମର କୁଟୁଣି ପଦର ସହସ୍ର ଶିବଲିଙ୍ଗ। ଏତିକି ଏଇଟା ହେଲା ଆମର କୁଟୁଣି ପଦର ଆମର ସହସ୍ର ଶିବଲିଙ୍ଗ। ଭିତରେ ଗୋଟେ ଗୁମ୍ଫା ଅଛି। ଗୁମ୍ଫା ଭିତରେ ଆଉ ଗୋଟେ ଶିବଲିଙ୍ଗ ଅଛନ୍ତି। ଚାଲନ୍ତୁ ସେଇଟା ଦେଖିବାକୁ ଯିବା। କ'ଣ ହେଲା? ଆସ ଭିତରକୁ ଯିବା। এইটা হলো সেই গুম্ফা। মুন্ডে বাজিও
এইটা হলো শিবলিঙ্গ, এইটা হলো শিবলিঙ্গ। ও ବହୁତ ଭିତରେ ଛୁଆ ଏଇଟା ତ, ଲାଇଟ୍ ଜଳୁନି ନା? ଭିତରେ ଆଉ କ'ଣ ଭିତରେ ଫିରେ ଅଛନ୍ତି? ହଉ ଚାଲ ଏଠୁ ପଳେଇବା ହେଲା, ଚାଲ। ଆଉ ମୁଁ ପଶିପାରିବି ନା ଭିତରେ, ଏଇଟା ଆଉ ଗୋଟେ ଗୁମ୍ଫା ଅଛି। ମୋ ମୋବାଇଲ ଫ୍ଲାସ୍ ବି ଅଫ୍ ହେଇଗଲା। ଆସ ଆସ ଯିବା, ଚାଲ ଏପଟେ ଏପଟେ ଆସ। ଛୁଆ ଗୋଟେ ମୋତେ ଭିତରେ ପୁରେଇ ସାରିଲେଣି। ଓ ଏଇଟା ହେଲା ପୁଣି ପଥର। ଚଲ ଏତିକିରେ ମୋ ବ୍ଲଗ୍ଟା ସରିଲା। ଥ୍ୟାଙ୍କ ୟୁ, ଜୟ ଶିବ ଶମ୍ଭୁ।